ବିଇଡି ଓ ପିଜି କୁ ନେଇକି ଆସିଛି ଗୋଟେ ବହୁତ ବଡ ଅପଡେଟ। ଏହି ଅପଡେଟ ସମସ୍ତ ଯୋଉମାନେ ବିଇଡି ଏଣ୍ଟ୍ରାନ୍ସ ବା ପିଜି ଏଣ୍ଟ୍ରାନ୍ସ ଦେଇଛନ୍ତି ତ ସେମାନଙ୍କ ପାଇଁ ଗୋଟେ ବହୁତ ବଡ ଖୁସି ଖବର। ଯଦି ଆପଣ ମାନେ ମଧ୍ୟ ଗୋଟେ ବିଇଡି ଏଣ୍ଟ୍ରାନ୍ସ ବା ଆପଣ ଏଇ ବିଇଡି କ୍ୟାଣ୍ଡିଡେଟ୍ ବା ପରୀକ୍ଷାର୍ଥୀ ବା ଏକ୍ଜାମିନ ତ ସେଥିପାଇଁ ଆପଣଙ୍କ ପାଇଁ ଗୋଟେ ବହୁତ ବଡ ଖୁସି ଖବର। ତ ବିଇଡି ଓ ପିଜି ତରଫରୁ ଗୋଟେ ଆସିଯାଇଛି ଗୋଟେ ବହୁତ ବଡ ନୂଆ ଅପଡେଟ। ଏହି ନୂଆ ଅପଡେଟ ସମସ୍ତଙ୍କ ପାଇଁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ସେଥିପାଇଁ ଏଇ ଭିଡିଓଟିକୁ ନିଶ୍ଚୟ ଶତକୋଟି ଦେଖନ୍ତୁ। ତ ସାମ୍ସ ବିଇଡି ତରଫରୁ ଗୋଟେ ବହୁତ ବଡ ଅପଡେଟ ଆସିଯାଇଛି ଓ ସାମ୍ସ ପିଜି ତରଫରୁ ଗୋଟେ ବହୁତ ବଡ ଅପଡେଟ ଆସିଯାଇଛି। ତ କଣ ଆସନ୍ତୁ ଏହି ଭିଡିଓ ଆମେ ସମ୍ପୂର୍ଣ୍ଣ ଭାବରେ ସବୁ କିଛି ଜାଣିନେବା। ତ ସେଥିପର୍ଯ୍ୟନ୍ତ ଆମେ ଆପଣଙ୍କୁ କହି ରଖିବୁ ଯେ ଯୋଉମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ବା ନୂଆ ଆସିଛନ୍ତି ତ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ କରି ଯାଆନ୍ତୁ। ତ ଏମିତି ହେଲ୍ପଫୁଲ ଚ୍ୟାନେଲ ଆପଣମାନେ କେବେ ପାଇପାରିବେ ନାହିଁ। ତ ୟୁଟ୍ୟୁବରେ ମଧ୍ୟ ପାଇପାରିବେ ନାହିଁ। କାହିଁକି ନା ଏଇ ୟୁଟ୍ୟୁବ ଚ୍ୟାନେଲଟି ସବୁବେଳେ ନୂଆ ନୂଆ ଅପଡେଟ ବହୁତ ଶୀଘ୍ର ଆସିଥାଏ। ତ ବହୁତ ଶୀଘ୍ର ଅଡିଏନ୍ସ ମାନଙ୍କ ପାଇଁ ଆଣିଥାଏ। ତ ସେଥିପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତ ନୂଆ ସ୍କିମ ନୂଆ ଗଭର୍ଣମେଣ୍ଟ ଜବ ଓ ଅନ୍ୟ ଯୋଉ ଏଜୁକେସନାଲ ଭିଡିଓ ଗୁଡିକ ଅଛି ତ ନୂଆ ନୂଆ ଅପଡେଟ ଗୁଡ଼ିକ ଯୋଉଟା ଆସୁଛି ତା ଆପଣ ମାନେ ଏଇ ଭିଡିଓ ଏହି ଚ୍ୟାନେଲରେ ପାଇପାରିବେ ସର୍ବପ୍ରଥମେ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ଭିଡିଓକୁ ମଧ୍ୟ ଲାଇକ୍ କରନ୍ତୁ ଓ ଅତ୍ୟଧିକ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ ଭାଇ ମାନେ ଭିଡିଓଟିକୁ ବିନା ଡରିକି ଆରମ୍ଭ କରିବା। ତ ଫ୍ରେଣ୍ଡସ ମାନେ ସାମ୍ସ ତରଫରୁ ଗୋଟେ ବହୁତ ବଡ ଦିଟା ଅପଡେଟ ଆସିଯାଇଛି ଯୋଉଟା ଅପଡେଟ ଆସିବାକୁ ଯାଉଛି ତ ଆସିନି ଏପର୍ଯ୍ୟନ୍ତ କିନ୍ତୁ ଆସିବାକୁ ଯାଉଛି। ତ ଯୋଉମାନେ ପିଜି ଓ ବିଡି ଏଣ୍ଟ୍ରାନ୍ସ ଏକ୍ଜାମ ଦେଇଛନ୍ତି ତ ସେମାନଙ୍କ ପାଇଁ ଗୋଟେ ବହୁତ ବଡ ମୂଲ୍ୟବାନ ଖବର। ତ ଏଇ ଚଳିତ ବର୍ଷରେ ଏଇଟା ଲାଗୁ ହେବ ନାହିଁ। ତ ଯାହା ସୂଚନା ଦିଆଯାଉଛି କିନ୍ତୁ ଆସନ୍ତା ବର୍ଷ ଯୋଉଟା ଲାଗୁ ହେବାକୁ ଯାଉଛି ତ ବିଇଡି ଓ ପିଜିର ସେକେଣ୍ଡ ଫେଜର ଆଡମିସନ ମଧ୍ୟ ହେବ। ତ ଆଉ ଚଳିତ ବର୍ଷ ଯୋଉଟା ଅଛି କେବଳ ସ୍ପଟ ଆଡମିସନ ଲାଷ୍ଟ ହେଇପାରିବ। ତ ଆସନ୍ତା ବର୍ଷରେ ତ ଗତ ସରି ଆସନ୍ତା ବର୍ଷ ବା ନେକ୍ସଟ ଇୟର ଯୋଉଟା ନୂଆ ଗୋଟେ ଅପଡେଟ ଯୋଉଟା ଚାଲୁ ହେବ ବା ନୂଆ ଗୋଟେ ରୁଲ ବା ନିୟମ ଯୋଉଟା ଆରମ୍ଭ ହେବ ଆରମ୍ଭ ହେବାକୁ ଯାଉଛି ଯେ ବିଇଡି ଓ ପିଜିର ସେକେଣ୍ଡ ଫେଜ ଯୋଉଟା ଆମେ ଯୋଉ ସେକେଣ୍ଡ ଫେଜ ଯୋଉଟା କହୁ ତ ଆପଣ ମାନେ ଦେଖିଥିବେ ଯେ ପ୍ଲସ ଥ୍ରୀ ଓ ପ୍ଲସ ଥ୍ରୀ ସେକେଣ୍ଡ ଫେଜ ଯୋଉଟା ହଉଛି ତ ସେମିତି ବିଇଡି ଓ ପିଜିର ମଧ୍ୟ ସେକେଣ୍ଡ ଫେଜ ଯୋଉଟା ଆଡମିସନ ହେବାକୁ ଯାଉଛି ତ ଆସନ୍ତା ବର୍ଷରେ ତ ସେଥିପାଇଁ ଆପଣ ମାନେ ନିଶ୍ଚୟ ଏହି ଭିଡିଓଟିକୁ ବା ଏହି ସୂଚନାକୁ ଏହି ଇନଫର୍ମେସନକୁ ଏହି ନୂଆ ଅପଡେଟକୁ ଆପଣଙ୍କ ସାଙ୍ଗସାଥି ମାନଙ୍କ ସହିତ ସେୟାର କରନ୍ତୁ କାହିଁକିନା ସମସ୍ତେ ଜାଣିପାରିବେ ଏହି ନୂଆ ଅପଡେଟ ବିଷୟରେ। ତ ଫ୍ରେଣ୍ଡସ ମାନେ ଆଜି ପାଇଁ ଏତିକି ତ ରହୁଛି ଜୟ ହିନ୍ଦ।